ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଦୀପାବଳି ସ୍ପେଶାଲ ଗୋଟେ ସୁଇଟ୍ ରେସିପି, ଯାହାର ନାଁ ହେଉଛି ବାନାନା ବର୍ଫି। ବାନାନା ବର୍ଫି ବନେଇବା ପାଇଁ ଆମକୁ ତ ସାଧାରଣତଃ କଦଳୀ ଦରକାର। ତ ଏଠି ମୁଁ 3ଟି କଦଳୀରେ ଏମିତି ଟେଷ୍ଟି ମିଠା ବନେଇଛି, ଆପଣ ଏଇଟାକୁ ଦେଖିଲା ମାତ୍ରେ ହିଁ ବନେଇବା ପାଇଁ ଇଚ୍ଛା କରିବେ। କମ୍ ସାମଗ୍ରୀ ଆଉ କମ୍ ଜିନିଷରେ ଏ ମିଠାଟାକୁ ଆପଣ ବନେଇ ପାରିବେ। ବିନା ଚିନି, ମଇଦା ଏବଂ ମାୱା ବ୍ୟବହାର କରିକି ଏ ଇଜି ଆଉ ଟେଷ୍ଟି ମିଠାଟାକୁ ଆପଣ ନିଶ୍ଚିନ୍ତ ଥରେ ବନାନ୍ତୁ। ତେବେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ରେସିପିଟି ଆପଣଙ୍କୁ ପସନ୍ଦ ଆସିବ। ଯଦି ମୋର ଭିଡ଼ିଓଟି ଭଲ ଲାଗିବ, ତାହେଲେ ଛୋଟ ଲାଇକ୍ଟେ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଏଇ ଟେଷ୍ଟି ରେସିପି। ବାନାନା ବର୍ଫି ବନେଇବା ପାଇଁ ଏଠି ମୁଁ ଦେଖନ୍ତୁ 3ଟି ପାଚିଲା କଦଳୀ ନେଇଛି। ଆମର ଯେଉଁ କଦଳୀଟା ଟିକେ ଯେଉଁ ବେଶୀ ପାଚି ଯାଇଥାଏ ଆଉ ଖାଇବା ପାଇଁ ଭଲ ଲାଗିନଥାଏ, ଆମେ ସେଇ କଦଳୀ ନେଇକି ଆଜି ମିଠା ତିଆରି କରିବା। ଏବେ ମୁଁ ସବୁ ଚୋପା ଛଡ଼େଇ ନେଇଛି। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ଏଠି ନେଇଛି ଆଉ ଗ୍ରାଇଣ୍ଡିଙ୍ଗ ଜାର୍ରେ ସେ କଦଳୀ ଗୁଡ଼ାକ ମୁଁ କାଟିକି ଦେଇଦେଉଛି। ଛୋଟ ଛୋଟ ଖଣ୍ଡ କରିକି ଆମେ ଏହାକୁ କାଟି ନେବା। ଦେଖନ୍ତୁ, ଏମିତି ଛୋଟ ଛୋଟ ଖଣ୍ଡ କରିକି ହିଁ ଆପଣ କାଟିବେ। ଏବେ ୟାକୁ ଆମେ ଗ୍ରାଇଣ୍ଡ କରିବା। ଏଥିରେ ଆମେ ପାଣି ଦେବାନି, ସେମିତି ୟାକୁ ଗ୍ରାଇଣ୍ଡ କରିବା। ଆପଣ ରହି ରହିକି ତାକୁ ଟିକେ ଭଲ ଭାବେ ଯେମିତି ପୁରା ପତଳା ହେଇକି ଗ୍ରାଇଣ୍ଡ ହେବ, ସେମିତି ପୁରା ଗ୍ରାଇଣ୍ଡ କରିବା। ଯେମିତି ତା ଦେହରେ ଜମା ଖଣ୍ଡ ରହିବନି, ସେମିତି ୟାକୁ ଗ୍ରାଇଣ୍ଡ କରିନେବା। ଏବେ ୟାକୁ ସାଇଡ଼୍ରେ ରଖିବା। ଏପଟେ ଦେଖନ୍ତୁ, ମୁଁ ଡ୍ରାଇ ଫ୍ରୁଟ୍ସରେ କିଛି ଆଲମଣ୍ଡ ଆଉ କାଜୁକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଆପଣ ଯେକୌଣସି ଡ୍ରାଇ ଫ୍ରୁଟ୍ ମଧ୍ୟ ବ୍ୟବହାର କରିପାରିବେ। ଏବେ ଦେଖନ୍ତୁ, ମୁଁ ଗୋଟେ ବଡ଼ ବାଉଲର ଅଟା ନେଇଛି ଆଉ ଅଧା ବାଉଲର ନେଇଛି ସୁଜି ଆଉ ଗୋଟେ ବାଉଲର ଗୁଡ଼ ନେଇଛି। ଏ ମିଠାଟା ମୁଁ ଗୁଡ଼ରେ ପ୍ରସ୍ତୁତ କରିବି। ଏପଟେ ଗୋଟେ ପ୍ୟାନ୍ ବସେଇକି ସେଥିରେ ମୁଁ 2 ଚାମଚର ଗୁଆ ଘିଅ ଦେଉଛି। ଗୁଆ ଘିଅରେ ଆମେ ମିଠା ପ୍ରସ୍ତୁତ କରିଲେ ମିଠାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଘିଅଟା ଆମର ଟିକେ ଗରମ ହେଲା ପରେ ମୁଁ ଡ୍ରାଇ ଫ୍ରୁଟ୍ସକୁ ପ୍ରଥମେ ଦେଇକି ତାକୁ ଭାଜି ନେଉଛି। ଏଇ ଟାଇମ୍ରେ ଆମର ଗ୍ୟାସ୍ର ଫ୍ଲେମ୍ଟାକୁ ଆମେ ଲୋ ରଖିଥିବା। ଲୋ କରିକି ହିଁ ଆମେ ଡ୍ରାଇ ଫ୍ରୁଟ୍ସ ଗୁଡ଼ାକ ସବୁ ଭାଜିବା, ନହେଲେ ଡ୍ରାଇ ଫ୍ରୁଟ୍ସ ଗୁଡ଼ାକ ଆମର ପୋଡ଼ିଯିବ। ଏବେ ଦେଖନ୍ତୁ, 1ରୁ 2 ମିନିଟ୍ ଭାଜିଲା ପରେ ଆମର ଡ୍ରାଇ ଫ୍ରୁଟ୍ସ ଗୁଡ଼ାକ ସବୁ ଭାଜି ହେଇଯାଇଛି। ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ସେଇ ଘିଅରେ ଦେଇଦେଉଛି ମୋ ଅଟା। ଅଟାଟାକୁ ଆମେ ଭାଜି ନେବା। ମୁଁ ଏଇଟାକୁ ଆଜି ଅଟାରେ ତିଆରି କରିଛି, ଆପଣ ଚାହିଁଲେ ବେସନରେ ମଧ୍ୟ ତିଆରି କରିବେ। ଆଉ ଅଟାଟାକୁ ଆମେ ଲୋ ଫ୍ଲେମ୍ରେ ଏପଟ ସେପଟ କରିକି ଭାଜି ନେବା। ଯଦି ହାଇ ଫ୍ଲେମ୍ କରିବେ, ତାହେଲେ ଅଟାଟା ପୋଡ଼ିଯିବ। ଏମିତି ହାଲକା ହାଲକା ଭାଜି ତା'ର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆକୁ ଭାଜି ନେବା। ଦେଖନ୍ତୁ, ଏମିତି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଭଳିଆ ଆମେ ଅଟାଟାକୁ ଭାଜି ନେବା। ଏବେ ଅଟାଟା ଆମର ଭାଜି ହେଇଯାଇଛି। ମୁଁ ଯେଉଁ ସୁଜିଟା ରଖିଥିଲି, ସେଇଟାକୁ ଦେଇଦେବା ଆଉ ସୁଜିଟାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଅଟା ସାଙ୍ଗରେ ତାକୁ ମିଶାଇକି ଭାଜି ନେବା। ଦେଖନ୍ତୁ, ଏମିତି କରିକି ଆପଣ ଲୋ ଫ୍ଲେମ୍ରେ ହିଁ ଆକୁ ଆମେ କଣ୍ଟିନ୍ୟୁଅସ୍ ଭାଜି ନେବା। ଏବେ ଆମର ଯେଉଁ କଦଳୀର ପ୍ୟୁରିଟା ମୁଁ କରିକି ରଖିଥିଲି, ସେଇଟାକୁ ଏବେ ଅଟା ଆଉ ସୁଜିଟା ଆମର ଭାଜି ହେଇଯାଇଥିଲା, ସେଥିରେ ଦେଇ ଦେଇକି ତାକୁ ଆମେ ପୁରା ଜନ୍ତିବା। ଦେଖନ୍ତୁ, ଏପଟ ସେପଟ କରିକି ଲୋ ଫ୍ଲେମ୍ରେ ଆମେ କଣ୍ଟିନ୍ୟୁଅସ୍ ଆକୁ ଏମିତି ଜନ୍ତୁଥିବା। ଏଇଟା ଟିକେ ଶୁଖିଲା ଲାଗିବାରୁ ମୁଁ ଗୋଟେ ଚାମଚର ଘିଅ ଏଥିରେ ଆଡ଼୍ କରିଛି। ଘିଅଟା ଦେଲେ ଆମର କଦଳୀର କଞ୍ଚା ଅଂଶଟା ଟିକେ ଚାଲିଯିବ ଆଉ ଏଇଟା ଅଟା ଆଉ ସୁଜି ସାଙ୍ଗରେ ଭଲ ଭାବେ ମିଶିଯିବ। ଏମିତି ଆକୁ ଚାମଚରେ ହାଲକା ହାଲକା ପ୍ରେସ୍ କରିକି ଭାଜି ନେବା। ଏପଟେ ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ରେ ଗୁଡ଼ ଦେଇଦେଇଛି ଆଉ ଗୁଡ଼ରେ ଗୋଟେ ବାଉଲର ପାଣି ଦେଇଛି। ଆଉ ଗୁଡ଼ଟା ଟିକେ ମେଲ୍ଟ ହେଲା ପରେ ମୁଁ ସେଥିରେ ଗୋଟେ ଚାମଚର ଗୁଜୁରାତି ଗୁଣ୍ଡ ଦେଇଛି ଆଉ ତାକୁ ଗୋଳେଇ ନେଇଛି। ଏବେ ଦେଖନ୍ତୁ, ଆମର ଗୁଡ଼ଟା ମେଲ୍ଟ ହେଇଯାଇଛି। ଏବେ ମୁଁ ତାକୁ ହାତରେ ଚେକ୍ କରିକି ଆପଣଙ୍କୁ ଦେଖାଉଛି। ଗୋଟେ ତାର ହେଉନି, କିନ୍ତୁ ଚିପ୍ ଚିପ୍ ଲାଗୁଛି। ତ ଏମିତି ହିଁ ଆପଣ ଗୁଡ଼ଟାର ପାଗ କରିବେ। ଆଉ ସେଇ ଗୁଡ଼ର ପାଣିଟାକୁ ଏବେ ଆମେ ଯେଉଁ ଆମର ମିଶ୍ରଣଟା ତିଆରି କରିଥିଲେ, ସେଥିରେ ଦେଇଦେବା ଆଉ ତାକୁ ଏବେ କଣ୍ଟିନ୍ୟୁଅସ୍ ଗୋଳେଇ ଚାଲିବା। ଲୋ ଫ୍ଲେମ୍ରେ ଆପଣ ଏଇ ସବୁ ପ୍ରୋସିଜର୍ କରିବେ, ନହେଲେ ଏଗୁଡ଼ାକ ସବୁ ଆମର ପୋଡ଼ିଯିବ ଆଉ ମିଠା ଆମର ଜମା ଭଲ ଲାଗିବନି। ଏବେ ମୁଁ ଏଥିରେ ଫୁଡ଼୍ କଲର୍ ଟିକେ ଦେଇଛି, 2 ପିଞ୍ଚ ପାଖାପାଖି। ଆପଣ ଚାହିଁଲେ ଏଇଟାକୁ ଆଡ଼୍ କରିବେ, ନହେଲେ ସ୍କିପ୍ କରିପାରିବେ। ଏଇଟା କଲର୍ ଭଲ ଦେଖାଯିବ ବୋଲି ମୁଁ ଏଇଟାକୁ ଆଡ଼୍ କରିଛି। ଏବେ ଦେଖନ୍ତୁ, ଆମର ବର୍ଫିଟା ଯେତେବେଳେ ହେଇଯିବ, ଆମର ଏଇଟା କଡ଼େଇରୁ ହାଲକା ହାଲକା ଛାଡ଼ି ଆସିବ। ଏବେ ମୁଁ ଗୋଟେ ଚାମଚର ଘିଅ ଦେଇକି ତାକୁ ଏପଟ ସେପଟ କରିନେଉଛି। ଏ ଟାଇମ୍ରେ ଘିଅଟା ଦେଲେ ଆମର ମିଠାଟା ବଢ଼ିଆ ବାସ୍ନା ଆସିବ ଆଉ ଟେଷ୍ଟ ଲାଗିବ ଖାଇବା ପାଇଁ। ଏବେ ଡ୍ରାଇ ଫ୍ରୁଟ୍ସ ଯେଉଁ କାଟିକି ରଖିଥିଲି, ସେଗୁଡ଼ାକ ଦେଇକି ଆ ସାଙ୍ଗରେ ଏପଟ ସେପଟ କରିକି ମିଶାଇ ନେଉଛି। ଆଉ କିଛି ଡ୍ରାଇ ଫ୍ରୁଟ୍ସ ମୁଁ ରଖିଛି ଟିକେ ଡେକୋରେଟ୍ ପାଇଁ। ଏବେ ଦେଖନ୍ତୁ, ଆମର ବର୍ଫିଟା ପୁରା କଡ଼େଇ ଛାଡ଼ିଲାଣି, ଆମର ବର୍ଫିଟା ପୁରା ହେଇ ଆସିଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେବି। ଆଉ ଏପଟେ ଗୋଟେ ମୋ ଥାଳିରେ ଆଜି ମୁଁ ବର୍ଫି ସେଟ୍ କରିବି। ମୁଁ ଗୋଟେ ଥାଳି ନେଇଛି, ଗୋଟେ ଚାମଚର ଘିଅ ଦେଇକି ତାକୁ ଚାରିଆଡ଼େ ଗ୍ରୀସ୍ କରିନେଇଛି। ଆପଣ ଯେକୌଣସି କେକ୍ ଟିନ୍ ବା ବର୍ଫି ଯେଉଁଥିରେ ସେଟ୍ କରନ୍ତି, ସେଇଟା ମଧ୍ୟ ନେଇପାରିବେ। ଏବେ ଲୁହା କଡ଼ିକାରେ ତାକୁ ଏପଟ ସେପଟ କରିକି ମୁଁ ସେଟ୍ କରି ନେଉଛି। ଆମେ ଏହାର ସେପ୍ ଦେବା। ଦେଖନ୍ତୁ, ମୁଁ ଆକୁ ଏମିତି ପୁରା ସେଟ୍ କରିନେଇଛି। ଆଉ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ତା ଉପରେ ଡେକୋରେଟ୍ କରିଦେଉଛି। ମୁଁ ଏଠି କାଜୁ ଆଉ ଆଲମଣ୍ଡ ନେଇଛି। ଆପଣ ଚାହିଁଲେ ପିସ୍ତା, ଅଲଗା କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ ନେଇପାରିବେ। ଏବେ ଦେଖନ୍ତୁ, ଆକୁ ଆମେ ଏମିତି ଖୋଲା କିମ୍ବା ମୁଁ ଫ୍ରିଜ୍ରେ ଅଧଘଣ୍ଟା ପାଇଁ ଆକୁ ସେଟ୍ ହେବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ଏଇଟା ଭଲ ଭାବେ ସେଟ୍ ହେଇଯାଇଛି। ଆପଣ ଆକୁ ଫ୍ରିଜ୍ କିମ୍ବା ଏମିତି ଖାଲି ମଧ୍ୟ ଛାଡ଼ିପାରିବେ ସେଟ୍ ହେବା ପାଇଁ। ଏବେ ଶୀତ ଦିନ, ତେଣୁ ମୁଁ ଆକୁ ଫ୍ରିଜ୍ରେ ଅଧଘଣ୍ଟା ରଖିଥିଲି। ଯଦି ଖରା ଦିନ ହେଇଥିବ, ଆପଣ ଟିକେ ଅଧିକା ସମୟ ରଖିବେ। ଏବେ ଦେଖନ୍ତୁ, ମୁଁ ତାକୁ କାଟିକି ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ବନିଛି ଆମର ବର୍ଫି। ଆପଣ ଆକୁ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟସ୍ କରି ଜଣାନ୍ତୁ ଆପଣଙ୍କର କେମିତି ବନିଲା। ରହୁଛି, ନମସ୍କାର।